Now we are really going to get some water. Oman? The omen who was preparing supper replied, Yes, God willing. ଲାଞ୍ଚ ତା ସ୍ତ୍ରୀକୁ କହୁଛି ମତେ ଲାଗୁଛି ଏଥର ଆମେ କିଛି ଭଲ ବର୍ଷା ଜଳ ପାଇବାକୁ ଯାଉଛୁ। ଆଉ ତା ସ୍ତ୍ରୀ ମଧ୍ୟ ଉତ୍ତର ଦେଲା ହଁ ଯାହା ଭଗବାନଙ୍କ ଇଚ୍ଛା। The older boys were working in the field while the smaller ones were playing near the house until the omen called to them all. Come for dinner. ଲାଞ୍ଚ ଘରର ସବୁ ବଡ଼ ପିଲାମାନେ କ୍ଷେତରେ କାମ କରୁଥିଲେ ଆଉ ତା ଘରର ଯେତେ ସବୁ ଗୁଣ୍ଡରୁ ଗାଣ୍ଡରି ଛୋଟ ଛୁଆ ସିଏ ସବୁ ଘର ପାଖାପାଖି ଖେଳୁଥିଲେ। ସେତେବେଳ ପର୍ଯ୍ୟନ୍ତ ଖେଳୁଥିଲେ ପିଲା ଗୁଡ଼ାକ ଯେତେବେଳ ପର୍ଯ୍ୟନ୍ତ ତା ମା ତାକୁ ଡିନର କରିବାକୁ ନ ଡାକିଛି। It was during the meal that just as Lencho had predicted, big drops of rain began to fall. ସମସ୍ତେ ଖାଉଥିବା ବେଳେ ଲାଞ୍ଚ ଯାହା ଭାବିଥିଲା ତା ଭାବନା ସତ ହେଲା। ହୋ ଆରେ ମାନେ କଣ ହେଲା କହିଲ? ବଡ଼ ବଡ଼ ବର୍ଷା ଠୋପା ସବୁ ଆସି ପଡ଼ିଲା। ବର୍ଷା ଓହୋ ବର୍ଷା। In the northeast, huge mountains of clouds could be seen approaching. ଉତ୍ତର ପୂର୍ବ ଦିଗ ଯୋଉ ପଟକୁ ଲାଞ୍ଚ ସେତେବେଳେ ଅନେଇକି ବସିଥିଲା ସେଇ ଦିଗରୁ ବଡ଼ ବଡ଼ ପାହାଡ଼ ଭଳିଆ କଳା ବାଦଲ ସବୁ ଭାସି ଆସୁଛି। The air was fresh and sweet. କେତେ ଖୋଲା ଆଉ ମିଠା ମିଠା ପବନ ସବୁ ବହି ଯାଉଛି। ପବନ ପବନରେ ପବନ ପବନରେ ପବନ ପବନ। ସାଙ୍ଗମାନେ ଡେସ୍କ୍ରିପ୍ସନରେ ଲିଙ୍କ ଦିଆଯାଇଛି ତାକୁ କ୍ଲିକ୍ କରିକି ଡାଉନଲୋଡ୍ କରିପାରିବେ। ନହେଲେ ପ୍ଲେ ଷ୍ଟୋର ଆପ୍ ମାଧ୍ୟମରେ ଯାଇ ପାଠଶାଳା ଟାଇପ୍ କରି ଡାଉନଲୋଡ୍ କରନ୍ତୁ। ପାଠଶାଳା ପଢ଼ାବି ମସ୍ତି ବି।